जीवजगतर श्रेष्ठ भूषण मानव प्रकृति द्वारा ही एक सामाजिक प्राणी अनेकों मतरे समाज व्यक्ति विशेष पुणी अनेकों मतरे व्यक्ति समाज विशेष एबे भी एह दुईटी उक्ति को नहीं अनेक तर्क अनेक वितर्क किंतु वास्तव में यह स्वीकार्य जे समाज बिना मनुष्य तिष्ठि पारिबो नाही आहुरी भी आज समय आम पाई एक विराट अनुशोचनार विषय जे आम कौन एक दृष्टिकोण भी सामाजिक न्याय स्तर में निकटवर्ती हो पारना कारण सामाजिक न्याय पाई सामाजिक परिवर्तनर आवश्यकता रही सामाजिक परिवर्तनर एकमात्र माध्यम होची शिक्षा जहाँ को भल भाव बुझी एक अनुष्ठान समाज सेवार आज अध्याय सेमती एक निरा अनुष्ठान हरिहरानंद बालाश्रम बगीचार अनेक फुल गहली किछु फुल फुटी थांती ठाकुर चरण से सजे हेबापी किछु फुल फुटी थांती गुलदस्तार रही परिवेश को सौंदर्य आउ महक भरी देवाई एमती भी किछु फुल अच्छा जी नीति फुटंती फुटी पुणी झरी जाती से झरवा को अपेक्षा कर फुल मान तोली आनी सेमानकठारे नूतन सौंदर्य आउ महक भरी सेमानको समर्पणर मार्ग देखा अनुष्ठानटी हरिहरानंद बालाश्रम केन्द्रापड़ा जिला चौदह कुलाटर अरुआ कदली बन ठारे गढ़ी उठी एक अनुष्ठानटी आज समय अज्ञानर सगर में भासुवा ओडिशार अनग्रसर पुणी स्थितहीन मनीष मानकर संतान मानक एक बतीघर सम सगर्वे ठिया होई गरीब अवहेलित पिला माने अनाथ पिला माने आर्थिक स्तर रे अनग्रसर पिला माने को नहीं ए विद्यालय आरंभ करा जाय छि ओडिशार 30 जिल्ला रो आमे पिला माने को बाछिकरी आनी थाउ पिला माने एठी 4-5 वर्षर पिला माने एठी जोग दियंती नर्सरी क्लास रु एवं से माने बड़ होकरी युक्त दुई पर्यंत अध्ययन करती हरिहरानंद बालाश्रम एटि स्वप्न सब सत हुए एटि आवेग सब आकार निए एटि इतिहास वर्तमान को छुए वर्तमान पुणी भविष्य पर संकल्प निए शिशुटी तार बाल्य जीवन में जहाँ शिखे परवर्ती समय ताही तार व्यक्तित्व को सुचारू रूपे गढ़ी तुले भक्तकवि मधुसूदन कलम्रु धाड़ीटे बाल्यकालु धन धर्म मु संचीवी ए जीवन अनिश्चित अर्थात सद्गुण धन व आध्यात्म विद्या अर्जुन प्रकृष्ट समय होउछि बाल्यकाल हेले आज समय आम राज्य एमती अनेक शिशु अछंती जो मानक बाल्यकाल खूब अभिशप्त खूब अंधकारमय से शिशु मानकर संधान रे लागि थांती किछि चरित्र माने जो माने हरिहरानंद बालाश्रम सहित ओतप्रोत भाव में जड़ित एपरिकी आश्रम शिक्षक शिक्षयित्री से गोटी आनी से राह दियंती शिक्षा प्रदान सहित जीवन को सरस सुंदर करी गढ़ी तोलिबार महामंत्र सिखांती आमे पिला मानको पई सत्संगर आयोजन करू बड़ पिला मानको पई आमे भगवत गीतार नियमित अध्ययन करू आउ एठी विभिन्न प्रकार पर्वपर्वाणी रे पिला मानकर सहयोगिता किभली हेई परिबो सेथि पई मध्य आमे दृष्टि दउ म एठी को 2009 मसिया रे आस्तिले आउ मु केउंझर डिस्ट्रिक्ट रा अळती ग्राम रु आसी जे जेहेतु आम परिवार गोटे भल परिवार नुहे तार आर्थिक स्थिति एत्ते भल नुहे सेपई एई बालाश्रम रा प्रज्ञान मिशन तरफ मते सर्वे रे बछा जाइतिला आ मु एठी को आसीथिली जेतेबेले प्रथमे मु नर्सरी रे एठी के आसीली पढ़िली एठी मु प्रथमे बहुत डर लागुथिला मते ए परिवेश देखि मु भाबुथिली कोठी गोटे अजणा जागा को मु पळि आसी जेंती हेले परे जेतेबेले मु एत्ते जण गुरुजी गुरुमा आउ मामा बाबा मानंग सहित भेटिली आउ सेमाने मोर मां नथिले भी जे से माने मते एमिति स्नेह ममता देले जे मु मोर घर कथा आ पछ कथा सब को भूली गली हरिहरानंद बालाश्रम सज सकाळ परि खूब पवित्र यहार परिवेश थरुटिए पाद रखिथिले
ଝାଉଁଳି ପଡ଼ିଥିବା ଜୀବନ ପୁଣି ଥରେ ସତେଜ ହୋଇଯାଏ। ଦୁଃଖ ଯନ୍ତ୍ରଣା ଅଫସୋସ କୋଷେ ଦୂର ବାଟ ଭାଙ୍ଗି ଚାଲିଯାନ୍ତି। ଲୁହର ଇସ୍ତାହାର ସବୁ ଲୁହା କବାଟର ସେ ପାଖରେ ରହିଯାନ୍ତି। ପ୍ରବେଶ ସମୟର କଅଁଳ ଅବୁଝା ମନ ସବୁ ଏଠାରୁ ପ୍ରସ୍ଥାନ ସମୟରେ ଦୁନିଆକୁ ଖୁବ୍ ଭଲ ଭାବରେ ବୁଝିବା ସହିତ ଅନେକରେ ଏକ ହୋଇ ଦୁନିଆ ଦାଣ୍ଡରେ ଠିଆ ହେବାର ସଂକଳ୍ପ ନେଇଯାଇଥାନ୍ତି। ଇଏ ହିଁ ହରିହରାନନ୍ଦ ବାଳାଶ୍ରମର ବୈଶିଷ୍ଟ୍ୟତା। ବିରତି ପରେ ସ୍ୱାଗତ। ହରିହରାନନ୍ଦ ବାଳାଶ୍ରମ ଆଶ୍ରମ ନୁହେଁ, ସତେ ଯେମିତି ମାଟିଏ। କଅଁଳ ପିଲାମାନଙ୍କୁ କୋଳେଇ ନେବାରେ ତାର ଆନନ୍ଦ, ବୋକ ଦେବାରେ ତାର ସନ୍ତୁଷ୍ଟି, ପୁଣି ସେମାନଙ୍କୁ ଭେକ ପିନ୍ଧାଇ ଦୁନିଆ ଦାଣ୍ଡରେ ସଗର୍ବେ ଚାଲି ଶିଖାଇବା ସହିତ ଭିଡ଼ ଭିତରେ ସ୍ୱତନ୍ତ୍ର କରିବା ତାର ସଂକଳ୍ପ। ସମୟ ନଈର ଧାର, ସେଇ ଧାରରେ ଗତି କରୁ କରୁ ଅଟକି ଯାଏ କ୍ୟାଲେଣ୍ଡରରେ ଏକ ବର୍ଷଟିଏ। ସେ ବର୍ଷର ନାଁ 2004 ମସିହା, ସ୍ଥାନର ନାଁ ଅରୁଆ କଦଳୀ ବଣ। ଆଜି ଦିନରେ ଯିଏ କେବଳ କେନ୍ଦ୍ରାପଡ଼ା ଜିଲ୍ଲା କି ଓଡ଼ିଶା ନୁହେଁ, ସାରା ଭାରତକୁ ଏକ ସୁବାର୍ତ୍ତା ଦେଇ ଚାଲିଛି। ସେ ବାର୍ତ୍ତାଟି ହେଲା, ସ୍ରୋତର ପ୍ରତିକୂଳରେ ବି ସାଗରକୁ ଛୁଆଁଯାଇପାରେ। 1999 ମହାବାତ୍ୟା ଓଡ଼ିଶା ଉପକୂଳକୁ ଚହଲେଇ ଦେଇଥାଏ। ଅନେକ ପିତୃମାତୃହୀନ କଅଁଳ ହତଭାଗ୍ୟମାନେ ବଞ୍ଚିବାର ରାହା ଖୋଜୁଥାନ୍ତି। ସେହିଭଳି ଏକ ସମୟରେ ଅଣ୍ଟା ଭିଡ଼ି ଆଗେଇ ଆସେ ପ୍ରଜ୍ଞାନ ମିଶନ। ଜନ୍ମ ନିଏ ହରିହରାନନ୍ଦ ବାଳାଶ୍ରମ। ଏହାର କର୍ମକର୍ତ୍ତା ପୂର୍ବ ଉପକୂଳରେ ବୁଲି ବୁଲି ଠାବ କରନ୍ତି ଅସହାୟ ପୁଣି ନିଃସହାୟ କଅଁଳ ପିଲାମାନଙ୍କୁ। ସେମାନଙ୍କୁ ଆଣି ଅନୁଷ୍ଠାନରେ ରଖି ସେମାନଙ୍କ ଲାଳନ ପାଳନ ସହିତ ଶିକ୍ଷାଦାନ କରନ୍ତି। ପରେ ପରେ ଅନୁଷ୍ଠାନର କଳେବର ବଢ଼େ। ଓଡ଼ିଶାର ପ୍ରତିଟି କୋଣରୁ ପିଲାମାନଙ୍କୁ ଆଣି ସେମାନଙ୍କୁ ଶିକ୍ଷା ପ୍ରଦାନ କରିବା ସହିତ ସେମାନଙ୍କ ବୌଦ୍ଧିକ ଏବଂ ଆଧ୍ୟାତ୍ମିକ ବିକାଶ ପାଇଁ ଲାଗି ପଡ଼ନ୍ତି ଏହାର କର୍ମକର୍ତ୍ତା। 2004 ମସିହା July 29 ପରମ ପୂଜ୍ୟ ଶ୍ରୀ ଗୁରୁଜୀ ପରମହଂସ ପ୍ରଜ୍ଞାନନ୍ଦଜୀଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଛି ଆମର ଏହି ବିଦ୍ୟାଳୟ। ଶ୍ରୀ ଗୁରୁଜୀ ତାଙ୍କର ଗୁରୁଦେବ ପରମହଂସ ହରିହରାନନ୍ଦଜୀଙ୍କ ନାମାନୁସାରେ ବିଦ୍ୟାଳୟର ନାମ ରଖିଛନ୍ତି ହରିହରାନନ୍ଦ ବାଳାଶ୍ରମ। ସମଗ୍ର ଓଡ଼ିଶାର 30ଟି ଜିଲ୍ଲାରେ ପିଲାମାନେ ଆସି ଏଠାରେ ମାଗଣାରେ ପାଠ ପଢ଼ିବା ସହିତ ଖାଇବା, ରହିବା ଏବଂ ଅନ୍ୟାନ୍ୟ ସମସ୍ତ ସୁବିଧା ସୁଯୋଗ ପାଇଥାନ୍ତି। ଶିକ୍ଷା ଗ୍ରହଣ ପୂର୍ବରୁ ସ୍ଥିରଚିତ୍ତ ହେବା ପାଇଁ ପ୍ରାର୍ଥନା ହିଁ ଏକମାତ୍ର ମାଧ୍ୟମ। ନିର୍ଘଣ୍ଟ ପୁଣି ନିର୍ଦ୍ଦିଷ୍ଟ ସମୟରେ ଛାତ୍ରଛାତ୍ରୀମାନେ ପ୍ରାର୍ଥନା ସଭାରେ ଏକାଠି ହୁଅନ୍ତି। କେବଳ ଛାତ୍ରଛାତ୍ରୀ ନୁହନ୍ତି, ଶିକ୍ଷକ ଶିକ୍ଷୟିତ୍ରୀଙ୍କଠାରୁ ଆରମ୍ଭ କରି ଅନୁଷ୍ଠାନର ପ୍ରତିଟି କର୍ମକର୍ତ୍ତା ମଧ୍ୟ ଖୁବ୍ ଶୃଙ୍ଖଳିତ ଭାବରେ ସଭାରେ ଉପସ୍ଥିତ ରୁହନ୍ତି। ଓମ୍ରୁ ଆରମ୍ଭ ହୁଏ, ଶ୍ରୀ ଗଣେଶ ମା ସରସ୍ୱତୀ ବନ୍ଦନା ସହିତ ଦେଶାତ୍ମବୋଧ ଗୀତରେ ଶେଷ ହୁଏ ପ୍ରାର୍ଥନା। ପରେ ପରେ ଡ୍ରମ୍ର ତାଳେ ତାଳେ ପାଦ ସବୁ ଶ୍ରେଣୀଗୃହରେ ପ୍ରବେଶ କରନ୍ତି। ଆରମ୍ଭ ହୁଏ ପାଠପଢ଼ା। ଇଂରାଜୀ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଅନୁଷ୍ଠାନର 30 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ 50ରୁ ଅଧିକ କର୍ମକର୍ତ୍ତା ନିରନ୍ତର ଭାବରେ ଚେଷ୍ଟା କରିଆସିଛନ୍ତି। କେଜିରୁ ଆରମ୍ଭ କରି 12th ଯାଏଁ ପିଲା ସଂଖ୍ୟା ଏବେ 600 ଟପି ସାରିଛି। ପ୍ରତିବର୍ଷ ନୂଆ ଆସନ୍ତି, ପୁରୁଣା ଯାଆନ୍ତି ସତ, ହେଲେ ଇଏ ଏକ ବାଳାଶ୍ରମ ନୁହେଁ, ଏକ ପରିବାର। ମୁଁ ଯେତେବେଳେ ପ୍ରଥମେ ଏଠିକି ଆସିଥିଲି ସେତେବେଳେ ମୁଁ ନର୍ସରୀ ଶ୍ରେଣୀରୁ ଆରମ୍ଭ କରି ପଢ଼ାଉଥିଲି, ସ୍କୁଲ ଆସ୍ତେ ଆସ୍ତେ ବଢ଼ି ଚାଲିଲା। ତାପରେ ମୁଁ ଧୀରେ ଧୀରେ ସେଇ ପିଲାଙ୍କ ସହିତ ଆସି ଆଜି +2 ଶ୍ରେଣୀରେ ପାଠ ପଢ଼ାଉଛି ଓଡ଼ିଆ ବିଭାଗରେ। ମୋତେ ପିଲାଙ୍କ ସହିତ ସମୟ କାଟିବାକୁ ବହୁତ ଭଲ ଲାଗେ। ଆମ ଘର ଭୁବନେଶ୍ୱର, ଭୁବନେଶ୍ୱର ଫେରିଯିବାକୁ ଇଚ୍ଛା ହୁଏନି। ଏଇ ବାଳାଶ୍ରମ ଜାଣି ଆମ ପରିବାର
ପିଲାମାନେ ମୋତେ ଶିକ୍ଷୟିତ୍ରୀ କମ୍ ମାଆ ବୋଲି ବେଶୀ ଡାକନ୍ତି। ବେଳେବେଳେ ଖୁସି ମନରେ ଥିଲାବେଳେ ସେମାନେ ମ୍ୟାଡ଼ାମ୍ ପରିବର୍ତ୍ତେ ମାମା ଡାକି ଦିଅନ୍ତି, ମୋତେ ବହୁତ ଭଲ ଲାଗେ। ଆଉ ଅଳ୍ପ ଦିନ ପରେ ହୁଏତ ମୁଁ ବାଳାଶ୍ରମ ଛାଡ଼ିକି ଯିବି, କିନ୍ତୁ ଏବେ ମୁଁ ଚିନ୍ତା କରିପାରୁନି ମୁଁ କେମିତି ପିଲାଙ୍କ ଛଡ଼ା ବା ରିଟାୟାର୍ଡ଼ କଲାପରେ ମୋ ଜୀବନ କଟେଇବି। ବାଳାଶ୍ରମ ସବୁବେଳେ ମୋତେ ମନେ ପଡ଼ିବ, ପିଲାମାନେ ସବୁବେଳେ ମନେ ପଡ଼ିବେ। 15 ବର୍ଷ କିଛି କମ୍ ସମୟ ନୁହେଁ। ଆମର ଅନୁଷ୍ଠାନରେ ପିଲାମାନେ ବାପା ମାଆଙ୍କୁ ହରାଇ ଆସିଥାନ୍ତି। ଆମ ଭିତରେ ସେ ଖାଲି ଶିକ୍ଷକ ଶିକ୍ଷୟିତ୍ରୀ ନୁହେଁ, ନିଜ ବାପା ମାଆ, ଭାଇ ଭଉଣୀ, ସାଙ୍ଗ ସମସ୍ତଙ୍କୁ ବି ଦେଖନ୍ତି। ଆମ ଟିଚର୍ସମାନେ ଆମ ସହିତ ବହୁତ ମିଶନ୍ତି, ଆଉ ତାଙ୍କର ସ୍ନେହ ମମତାଠୁ ଆରମ୍ଭ କରିକି ଆମକୁ ଆମ ସହିତ ସେମାନେ ସବୁ ସବୁକିଛି ସେୟାର କରନ୍ତି। ଯେତେବେଳେ ବି ଆମର କିଛି ବି ପ୍ରୋବ୍ଲେମ୍ ହୁଏ ଆମେ ତାଙ୍କୁ କିଛି ପଚାରୁ, ଆଉ ଯଦି ବି ଘର କଣ୍ଡିସନ୍ ନେଇକି କି ଆଶ୍ରମରେ ଯାହା ବି ଆମ ପ୍ରତି କିଛି ପ୍ରୋବ୍ଲେମ୍ ଆସିଲା ଆମେ ଆମ ଟିଚର୍ସମାନଙ୍କୁ ଜଣାଉ। ଏଥିରୁ ଆମେ ଜାଣୁ ଯେ ଆମ ଟିଚର୍ସମାନେ ହିଁ ଆମର ସବୁକିଛି, ଆମ ବାବାମାନେ ହିଁ ଆମର ସବୁକିଛି। ହରିହରାନନ୍ଦ ବାଳାଶ୍ରମ, ଏଠି ପିଲାମାନଙ୍କୁ କେବଳ ପାଠ୍ୟପୁସ୍ତକର ଶିକ୍ଷା ଦିଆଯାଏ ତା ନୁହେଁ, ଏହା ଚିତ୍ରକଳାର ଆଉ ଏକ ପ୍ରୟୋଗଶାଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ପିଲାମାନଙ୍କ କଅଁଳ ମନର ଭାବନା ସବୁ ସେମାନଙ୍କ ହାତରେ ଚିତ୍ରରୂପ ନିଏ। ନଟିଠୁ ଝୋଟି ଯାଏ ପୁଣି ଖଜୁରୀ ପତ୍ରରେ ବୁଣା ସୁନ୍ଦର ସୁନ୍ଦର ଫୁଲମାନେ ଏଠି ନୀତି ସଜେଇ ହୁଅନ୍ତି ନୂଆ ନୂଆ ରୂପରେ। ପ୍ରଜାପତି ମନ ସବୁ ଏଠି ଉଡ଼ିବାର ପ୍ରୟାସରେ। ନୃତ୍ୟଶ୍ରେଣୀକୁ ପଶିଗଲେ ଲାଗେ ଯେମିତି ପିଲାମାନେ ଏଠି ପ୍ରାଚ୍ୟ ସହିତ ପାଶ୍ଚାତ୍ୟକୁ ଗୋଟିଏ ସୂତ୍ରରେ ଯୋଡ଼ି ଚାଲିଛନ୍ତି। ବାଉଁଶ ନୃତ୍ୟ ସାଙ୍ଗକୁ ରଣପା, ତା ସହିତ ହୁଲାହୁର ନଚ କଣ୍ଟା ସତରେ ଖୁବ୍ ଆକର୍ଷଣୀୟ। ପୁଣି କେଉଁ ଶ୍ରେଣୀଗୃହରେ ଡୁବିତ ବାଲା ଉପରେ କଅଁଳ ହାତମାନେ ତାଳର କସରତ କରୁଥାନ୍ତି ତ ପୁଣି କେଉଁଠି ରାଗ ସଙ୍ଗୀତର ମଧୁର ମୂର୍ଚ୍ଛନା। ହରିହରାନନ୍ଦ ବାଳାଶ୍ରମ ପରମହଂସ ହରିହରାନନ୍ଦଙ୍କ ଆଦର୍ଶ, ଜୀବନର ଶିକ୍ଷା ଓ ମାର୍ଗଦର୍ଶନକୁ ପାଥେୟ କରି ତାଙ୍କ ସୁଯୋଗ୍ୟ ଶିଷ୍ୟ ପୂଜ୍ୟ ପରମହଂସ ପ୍ରଜ୍ଞାନାନନ୍ଦ ମହାରାଜ ଓ ବିବିଧ ଅନୁଗାମୀମାନଙ୍କ ଉଦ୍ୟମରେ ଏହି ଅନୁଷ୍ଠାନ ସାମାଜିକ କଲ୍ୟାଣ ଦିଗରେ ନିରବଚ୍ଛିନ୍ନ ଭାବେ କାର୍ଯ୍ୟରତ। ଏଠାରେ 12 ବର୍ଷରୁ ଅଧିକ ବୟସର ପିଲାମାନଙ୍କୁ ଗୋ ବିଜ୍ଞାନ, ଡିଟିପି, ପାଣିପାଇପ କାମ, ଉଦ୍ୟାନ କର୍ମ, ସାଇକେଲ ଓ ମୋଟରସାଇକେଲ ସଜାଡ଼ିବା, ବିଦ୍ୟୁତ୍ ଉପକରଣ ଆଦି ସଜାଡ଼ିବାରେ ତାଲିମ ଦିଆଯାଏ, ଯାହା ପ୍ରାୟ ଅନ୍ୟ ଆବାସିକ ବିଦ୍ୟାଳୟରେ ଦେଖିବାକୁ ମିଳିନଥାଏ। ସେଇଥିପାଇଁ ତ ଏହି ଅନୁଷ୍ଠାନ ଅନ୍ୟ ଆବାସିକ ବିଦ୍ୟାଳୟଠାରୁ ଖୁବ୍ ସ୍ୱତନ୍ତ୍ର। ହରିହରାନନ୍ଦ ବାଳାଶ୍ରମ ସତରେ ମଣିଷ ତିଆରି କାରଖାନାଟିଏ। ଏଠି ପିଲାମାନଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ସିଲେଇ ଶିକ୍ଷା ଦିଆଯାଇଥାଏ। ସିଲେଇ କରିବାରେ ମଗ୍ନ ପିଲାମାନଙ୍କୁ ଦେଖିଲେ ଲାଗେ ସତେ ଯେମିତି ଦୁନିଆର ସବୁ ସୁଖକୁ ଯୋଡ଼ିବାର ପ୍ରୟାସରେ ଏମାନେ। ଆହୁରି ବି ଏକ ବିରଳ ଦୃଶ୍ୟ ଏହି ଅନୁଷ୍ଠାନର ଛାତ୍ରୀନିବାସରେ ଦେଖିବାକୁ ମିଳେ। ଏଠାରେ ରୋଷେଇ ଶିକ୍ଷାରେ ଛାତ୍ରୀମାନେ ନିଜକୁ ପ୍ରମାଣିତ କରିବା ପାଇଁ ଯଥେଷ୍ଟ ସୁବିଧା ରହିଛି। କମ୍ପ୍ୟୁଟର ଲ୍ୟାବ୍ ହେଉ କି ବିଜ୍ଞାନାଗାର, ସବୁ ସମୟରେ ଏଠି ପିଲାମାନଙ୍କର ନିରବ ପ୍ରଚେଷ୍ଟା। ସେ ପ୍ରଚେଷ୍ଟା ନିଜକୁ ପ୍ରମାଣିତ କରିବାରେ, ପୁଣି ନିଜକୁ ବିଶ୍ୱ ସହିତ ଯୋଡ଼ିବାରେ। ସେହି ସୂତ୍ରରେ ଏଠି ବି ଯୋଡ଼ି ହୋଇଛନ୍ତି ଅନ୍ୟ ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀ। ହମ୍ ଲୋକ କୋସିସ କରତେ ହମ୍ ସବ ସାରେ ଟିଚର ମିଲକର କି ଷ୍ଟୁଡେଣ୍ଟ ଯୋ ୟହାଁ ପର ରହତେ ହେଁ ଉନ ଲୋଗୋଁ କା ଅଲରାଉଣ୍ଡ ଡେଭଲପମେଣ୍ଟ ହୋ। ସିର୍ଫ ଐସା ନହିଁ କି ଓ ସିର୍ଫ ପଢ଼ାଇ ସିଖ କର ଯାଏ, ୟହାଁ ସର ଓ ୟହାଁ ପର ଆକର ଓ ସିଖନେ ଲଗତେ ହେଁ କି କୈସେ ହମ୍ ଲୋକ ଦୂସରେ କେ ସାଥ ବିହେଭିୟର କରନା ଚାହିଏ, ସାଇକୋଲୋଜିକାଲ ଡେଭଲପମେଣ୍ଟ କୈସେ ହୋତା ହେଁ, ମେଣ୍ଟାଲୋଜିକାଲ ମେଣ୍ଟାଲି କୈସେ ପ୍ରିପେୟାର୍ଡ ହୋନା ହେଁ, ପ୍ରୋବ୍ଲେମ କୋ କୈସେ ସଲ୍ଭ କରନା ହୋତା ହେଁ। ହମ୍ ଲୋକ ୟହାଁ ପର ସବ ମେନଲି ଟ୍ରେନ କରତେ ଷ୍ଟୁଡେଣ୍ଟ କୋ। ଇସି ତରହ ସେ ଷ୍ଟୁଡେଣ୍ଟ ଧୀରେ ଧୀରେ ସିଖନେ ଲଗତା ହେ। ଅବ ଜବ ଷ୍ଟୁଡେଣ୍ଟ
अपना प्लस टू कंप्लीट करके यहाँ से जाते हैं तो उनको भी पता चलता है जो वो कौन सी लेवल से यहाँ तक आए थे और कौन सी लेवल को क्रॉस करके वो यहाँ से जा रहे हैं। एठी पिला मानकर नैतिक मूल्यबोधर विकास करिबा पई आमे संकल्प नाम गोटे नियमित कार्यक्रम करू पिला मानकु तृतीय श्रेणी ठार आरंभ करिकरी द्वादश श्रेणी पर्यंत पिला मानकु वर्गीकरण करिकरी आमे विभिन्न समय रे विभिन्न पर्यायर आमे संकल्प कार्यक्रम करिकी सेमानकु नैतिक शिक्षार किभली तांको भितरे नैतिक शिक्षा केमिति सेमाने पाई पारिबे तांको भितरे नैतिक मूल्यबोध केमिति बढ़िबो सेई दिगरे मध्य आमे चेष्टा करछु। ए आवश्यक विद्यालय रे छात्र छात्री मानकु नियमित सात्विक आहार प्रदान करा जाय। भोजन पूर्वर प्रार्थना पुणि एकाठी बसी श्रृंखलित भावे भोजन ग्रहण करिवार दृश्य सूची दिए आमे रक्त संपर्क नहले कौन हैला समस्ते गोटे परिवारर से परिवारर ना हरिहरानंद बालाश्रम पिला मानंकु सब प्रकार सुविधा सुजोग एठी दिया जाय थाय आमर तांकर स्वास्थ्य प्रति आमे बहुत जत्नशील रहु तेणु तांकु हाइजेनिक खाद्य मध्य दिया जाए ता सहित प्रत्येक दिन पिला माने आमर जेहेतु आश्रम स्कूल आमिष किंबा पियाज रसुण एठी दिया जाए नि तेणु प्रत्येक दिन पिला माने खीर पिथांती। अनुष्ठान रो अनेक पिला विदाय नैछंती सत हेले इहा समानकर द्वितीय नुए प्रथम घर परे एठरु उत्तीर्ण होई अनेक पिला आज समाज रो विभिन्न क्षेत्र रे काम करुछंती। ए अनुष्ठान रे थाई अनेक आज आईटीआई इंजीनियरिंग इंटीग्रेटेड बीएड नर्सिंग सीटीटीसी आदि अनेक क्षेत्र रे पाठ पढ़ुछंती। आहुरी भी ए अनुष्ठान रो पाठ पढ़ी किए आज पोस्टल रे चाकरी करिछि तो किए बैंक रे पुणि किए इंजीनियर होइ मल्टीनेशनल कंपनी रे जोग दैछंती। हेले समस्तक शिक्षा भूमि एही अनुष्ठान कर्मभूमि जोठी हेथौ ना काहेकि समस्त अवसर विनोदनर ठिकणा यही अनुष्ठान जार ना हरिहरानंद बालाश्रम। ए विद्यालय परिकल्पना प्रथमे आमर श्री गुरुदेव परमहंस हरिहरानंद जेतेबेले पुरीर कोडार आश्रम थिले सेतेबेले से अल्प किछि पिला मानकु नेइकरि से आश्रम भितरे एक पिला मानकु शिक्षा कार्यक्रम आरंभ करथिले एवं परवर्ती अवस्था रे आमर श्री गुरुजी तांकर कार्य को आग को बढ़ेछंती एवं एक विराट रूप देइछंती एवं एठी एक हरिहरानंद नाम रे एठी एक बालाश्रम स्थापन करिछंती। तांकर जो स्वप्न थिला सेई स्वप्न ए विद्यालय रे साकार होउछी।